आपण समस्तंकु आम चैनल क्रिएटिव स्लाइडो स्वागत तबे रुचि आपण पई न्यूज अपडेट 1122 आपण पाई पडछु हम चैनल माध्यम रे बहुत सारे एजुकेशनल इन्फॉर्मेशन अछि जडा के आपण शेयर करे जाउछु तापर आपण कहि के चाहिबी जे हाई स्कूल टीचर रिक्रूटमेंट त कंटिन्यू अछि हिंदी संस्कृत पीटी आर्ट्स पीसीएम सीबीएड ऑल कोर्स हम प्रोवाइड करूछु विथ स्टडी मटेरियल्स हम सो जॉइन करि परबे थ्रू व्हाट्सएप एंड जो माने जेटी प्रिपेरेशन करने को चाहूँ आउ डेरी करूनी नोटिफिकेशन आसिले प्रिपेरेशन करेंगे नुए आज सब जिनस आपनेडवर्टाइजमेंट आस विदिन टू टू थ्री मंथ तेणु टू टू थ्री मंथ मुझे बहुत कही दूसरी तपूर्व भी आसी पाए ठीक अच्छे तो आप प्रिपेरेसन आप आरंभ कर दिंतु एंड ता सहित ओवीएस रिक्रूटमेंट भी आसूरी गोटे मस भर तो भी प्रिपेरेसन स्टार्ट कर दिंतु देन आपणकर फास्ट अपडेटेज आम आसा चाहिए राज्य में प्रथम हाईस्कल भर्चुआल हाईस्कल भर्चुआल रियलिटी लैब उद्घाटित तो भर्चुआल लैब कि उद्घाटित हो फुलबाणी मुझे देखा चाहिए जोटा कि गणशिक्षा मंत्री करणशिक्षा मंत्री करने अवसर में आपणकर सोर बंद पड़ा जो प्रक्रिया 20,000 प्राथमिक शिक्षक पदवी पूरण हो गणशिक्षा मंत्री कहते आपणकर कह रखा चाहिए जो मैंने प्रमेय प्रमेय खबरकगज आपणकर 21 फेब्रुआरी एडिशन आपणकर भुवनेश्वर ओके तो आपड़ी चेक अगर कौन से एडिशन पाइबे भुवनेश्वर एडिशन पेज नंबर भी कही दूसरी 19 नंबर पेज ओके चेक करेंगे पाइबे ठीक अच्छे एंड नेक्स्ट रही आपणकर ट्विट कर गणशिक्षा मंत्री कहते आपणकर जोग दे मीटिंग एंड मीटिंग एक कहते जेहेतु यहाँ सीएम द्वारा अनाउंस कर गोटे बिग अमाउंट ऑफ रिक्रूटमेंट ऑफ टीचर दैट्स व्हाई मुझे बाबद आपणकर वर्तमान माने विशेष कहूनी किसी से विषय कहूनी तो नेक्स्ट आप देखते रही इनफर्मेशन एंड पब्लिक रिलेशन डिपार्टमेंट गवर्नमेंट ऑफ ओडिशा 914 असिस्टेंट प्रोफेसर एंड लेक्चर को नियुक्ति दिखाई फाइल 321 लेक्चर जॉइंट टीचर ट्रेनिंग कॉलेजेस एंड 126 लेक्चर जॉइंट गवर्नमेंट कॉलेजेस एंड 467 नंबर ऑफ लेक्चर जॉइंट इन वेरियस एडेड नॉन गवर्नमेंट कॉलेजेस ठीक अच्छे तो यहाँ आप देखिपुन तार ओरिएंटेशन प्रोग्राम जोटि सीएम सर एंड आपणकर 5T सेक्रेटरी प्रेजेन्ट अच्छा एंड आपणकर 914 सरकारी प्राध्यापक एवं अध्यापक निजुक्ति आम युवपीढ़ी भविष्य आपण हाथ में बोली मुख्यमंत्री कहते आप देखिपुं एंड आपणकर अध्यापन वैषयिक कौशल उपयोग करने उपदेश 5T उपक्रम अनुपान नुआ ओडिशा गठन पर आह्वान जातीय स्तर में उत्कर्ष पिला प्रस्तुत करने लक्ष्य धार्य करने स्वच्छ निजुक्ति प्रक्रिया मुख्यमंत्री को धन्यवाद जनाइं प्रार्थी एवं आपण नेक्स्ट देखते शिक्षा व्यवस्था निजुक्त समर्पित कर मुख्यमंत्री जो कहते अध्यापक दिग्दर्शन जहाँ आप देखिपुर स्टेट सिलेक्शन बोर्ड ओपीआरबी आप देखिपुर आज गत काल आसे एडमिट कार्ड बट लिंक आसा पड़ेगा पुणी सैट खोलानी आज सैट खोलना आप कहला 22 तारीख आप 11:00 AM अनवर्ड्स आप एडमिट कार्ड डाउनलोड करेंगे किंतु ता किसी समय पर आप लगइन करके एडमिट कार्ड आसी पिलांर ठीक अच्छे एडमिट कार्ड मुझे क्लीयर देखा देखे पारे आपको हाइड कर नौ तो यहाँ रही आप जन पिलांर जो टाइम टेबुल आप देख पाते 26/2/2023 एंड दिन 10:00 दिन 12:00 पर्यटन परीक्षा रही रिपोर्टिंग टाइम 9:00 एवं 9:30 एंड ये आपणकर मानने तार इंस्ट्रक्शन जहाँ अच्छे इंस्ट्रक्शन पेज भी आप देखने भलसे आपंकर आईडी प्रूफ एंड आपणकर फोटो ये सब नहीं जी आज विधानसभा बजेट अधिवेशन दुईट पर्याय चलो एप्रिल 6 न चल पाए मझे बंद हो पाए विगत दिन इतिहास अच्छी एवं आप देखिपुंट जो बजेट समस्त नजर रही है बजेट कौन आलोचना करा समस्त आम देखा अपेक्षा करूँ चारि दफा दाबी में पुणि गर्जिला अध्यापक स्थायी नियुक्ति दाबी में आईएफएससी डाक्तर मिली और युक्त दुई युक्त तीन परीक्षा बर्जन चेतावन दे 662 वर्ग अध्यापक और कर्मचारी महासंघ जहाँ आपनार चित्र रही तो नेक्स्ट रही ईपीएफओ जारी कला पेंशन निर्धारण सर्कुलर अधिक पेंशन पर विकल्प बाचिपारे ईपीएफ सदस्य एवं जो रही समान ग्रेड पे आधार समान दरमा दाबी जो दाबी रही 4600 ग्रेड पे पाता 662 वर्ग अध्यापक दरमा ठू अधिक 8000 टंका दिए जो निष्पत्ति कराई निजुक्ति वरिष्ठ एवं समान पद से निजुक्ति पाई हे 662 वर्ग अध्यापक कर्मचारी को अणदेखा कराने अभियोग आश्चित भाव से नहीं रास्ता खोली कला क्रीड़ा शिक्षक महासंघ 20/2023 चिठी अनुसार आप देखिपारे
ନିୟମିତ ଦାବିରେ ଫେବୃଆରୀ 6-27 ବିଧାନସଭା ଘେରିବ କଳା ଏବଂ କ୍ରୀଡ଼ା ସଂଘ ଯାହା ଆପଣ ଦେଖିପାରୁଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର 2013 ମସିହାରେ ସେମାନେ କାମ କରୁଛନ୍ତି। 5,452 ପାରିଶ୍ରମିକ ଦୈନିକ କାମ କରୁଛନ୍ତି, ଯାହାକି ନ୍ୟୁନତମ। ଏବଂ ବର୍ତ୍ତମାନ ଆପଣ କହି ରଖିବାକୁ ଚାହିଁବା 27 ତାରିଖ କଳା ଏବଂ କ୍ରୀଡ଼ା ଶିକ୍ଷକ ସଂଘ ଏବଂ 28 ତାରିଖ ମିଳିତ ପ୍ରାଥମିକ ସଂଘ ଏବଂ ସମସ୍ତ ଷ୍ଟ୍ରାଇକ୍ କୋଲ୍ ହୋଇଯାଉଛନ୍ତି, ଯାହାକି ନିଶ୍ଚିତ ଭାବରେ ସରକାର ପାଇଁ ଚ୍ୟାଲେଞ୍ଜ ହେବ। ଏବଂ ହୁଏତ ବଜେଟ୍ ପୂର୍ବରୁ ବା ବଜେଟ୍ ଦିନ ବା ବଜେଟ୍ ପରଦିନ ବି ହେଉ, ସରକାର ଯଦି ଶିକ୍ଷକମାନଙ୍କ ସମସ୍ୟା ସମ୍ବନ୍ଧୀୟ କୌଣସି ଡିକ୍ଲାରେସନ୍ କରିଦିଅନ୍ତି, ହୁଏତ ନିଆଁରେ ପାଣି ପଡ଼ିଲା ଭଳି ଏଇଟା ଥପ୍ ହୋଇଯିବ। ଏବଂ ପ୍ରସ୍ତୁତ ହେବ ଖରାପ ରେଜଲ୍ଟ ହେଉଥିବା ସ୍କୁଲ ଶିକ୍ଷକଙ୍କ ତାଲିକା, ଏଇ ନାଲିଆକି ଦେଖିବା ଆରମ୍ଭ କରାଗଲା ଯାଇ ହଉ, ବଟ୍ ଯେଉଁଠି ରେଜଲ୍ଟ ଖରାପ ହେଉଛି ତା'ର କଜ୍ ବି ଖୋଜିବା ଦରକାର। ଆଇଦର ଶିକ୍ଷକଙ୍କର ଭୁଲ ରହିଛି ନା ଶିକ୍ଷକ ଅଭାବ ରହିଛି ନା କ'ଣ ପ୍ରୋବ୍ଲେମ୍ ରହିଛି। ଆଣ୍ଡ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ, କିନ୍ତୁ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, 10th ସମେଟିଭ୍ ଆସେସମେଣ୍ଟକୁ ଛାଡ଼ିଦେଲା ପରେ କ୍ଲାସ୍ 1-9 ଯାକେ ସବମିଟିଭ୍ ଆସେସମେଣ୍ଟ ଯେଉଁ ହେଉଛି, ଆପଣ ଏବେ 9th ଏକ୍ଜାମ୍ ଚାଲିଛି ନା, 9th ମାର୍କ ଏବେ ଇଭାଲୁଏସନ୍ କରାହେଉଛି। ଷ୍ଟିଲ୍ ଆପଣ ଦେଖିବେ ୟୁଟ୍ୟୁବ୍ରେ ମାଳମାଳ ଭିଡ଼ିଓ, କାଲି ଯେଉଁଟା ଏକ୍ଜାମ୍ ଅଛି ଆଜି ଅଲରେଡ଼ି ତା'ର ଆନ୍ସର୍ କି ଆଭେଲେବୁଲ୍ ଅଛି। ଆପଣ 9th ପିଲା ଦେଖିବେ, ଆପଣଙ୍କର 50,000-60,000 ପିଲା ମାନେ ଦେଖିଦେଉଛନ୍ତି କ୍ଲାସ୍, ସେ କୋଶ୍ଚିନ୍ କ'ଣ ଆସୁଛି ଦେଖିଦେଉଛନ୍ତି, ତାପରେ ନେଇ ପରୀକ୍ଷା ଦେଉଛନ୍ତି। ଏତେ କିଛି ମୂଲ୍ୟ ନାହିଁ ଆଜ୍ଞା, ଏଠି ସରକାର ବି ଚେକ୍ ଦେଉନାହାନ୍ତି ଏସବୁ ଜିନିଷକୁ। ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଆମର ଭାଇମାନେ ଏକଥା ବୁଝୁନାହାନ୍ତି, ପକାଉଛନ୍ତି ଆନ୍ସର ପକାଉଛନ୍ତି, ଯେଉଁଟାକି ପିଲା ବି ଦେଖୁଛନ୍ତି, ଆଣ୍ଡ ସରକାର ବି ନୀରବ ଏହି ସଂକ୍ରାନ୍ତୀୟ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେବେ 10,428 ଜଣ ବିଦ୍ୟାର୍ଥୀ, ଯାହାକି ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଏବଂ ଆପଣଙ୍କର 567 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯିବ, ଯେଉଁଟାକି ଆପଣଙ୍କର Stage 1, Stage 2 ଆଡ଼ମିଟ୍ କାର୍ଡ଼ ପିଲାମାନେ ୱେବସାଇଟ୍ରୁ ପାଇପାରିବେ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ ବାବଦରେ ସନାତନ ବିଜୁଳି ପଚାରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ, ଯେ OAVS ବର୍ତ୍ତମାନ ଯେଉଁ ଶିକ୍ଷକମାନଙ୍କର ଦରମା ତାହା ପ୍ରାଇଭେଟ୍ ବ୍ୟାଙ୍କ ଦ୍ୱାରା ନଦେଇ ଟ୍ରେଜେରୀ ମାଧ୍ୟମରେ ସରକାର ଦେବେ କି, ଏବଂ ଶିକ୍ଷକଙ୍କର ଚାକିରି ସମସ୍ତ ସର୍ତ୍ତାବଳୀ ଲାଗୁ କରିବେ କି, ଏହାର ପ୍ରତ୍ୟକ୍ଷ ନିଯୁକ୍ତି ସହିତ ସୀମିତ ବିଭାଗର ପରୀକ୍ଷା ଆରମ୍ଭ କରିବେ କି, ଏଇ ଯେଉଁ ପ୍ରଶ୍ନ ରହିଛି ଉତ୍ତର ଆପଣଙ୍କର ନିଶ୍ଚିତ ଭାବରେ ଆସିବ, ପଜିଟିଭ୍ ଆସିବ, ସମସ୍ତେ ଆଶାବାଦୀ ଅଛୁ। ଯଦି ନ ଆସିବ ଦେନ୍ OAVS ଶିକ୍ଷକ ସଂଗଠନ ବିଗତ ଦିନରେ ତିଆରି ହୋଇଥିଲା, ମୁଁ ଆପଣଙ୍କୁ ଦେଖାଇଥିଲି, ତାର ପ୍ରତିବାଦ ସ୍ୱରୂପ ସେମାନେ କିଛି ଆପଣଙ୍କର ଯାହା ଷ୍ଟେପ୍ ନେବେ ଆପଣଙ୍କ ସାମ୍ନାକୁ ଆସିଲା ପରେ ଖବର ଆପଣ ଜାଣିପାରିବେ। ଆଣ୍ଡ EPFO ଜାରି କଲା ନିର୍ଦ୍ଦେଶନାମା, EPFO କର୍ମଚାରୀଙ୍କୁ ଉଚ୍ଚ ହାରରେ ପେନ୍ସନ୍ ସୁଯୋଗ ଦିଆଯିବ, ଯାହା ଆମେ ଦେଖୁଥିଲେ, ଏବଂ 5 ମାସ ହେଲାଣି ମିଳିନି ମଧ୍ୟାହ୍ନ ଭୋଜନ ଅର୍ଥ। ଏ ରହିଛି ନିଶ୍ଚିନ୍ତକୋଲ ବ୍ଲକ କଟକ ଜିଲ୍ଲାର, ଯେଉଁଠିକି କଥା ହେଉଛି ଯେଉଁଠି ମଧ୍ୟାହ୍ନ ଭୋଜନ ଅର୍ଥ ମିଳୁନି ସେଠି ସମାଧାନ କରିବା ବହୁତ ଡିଫିକଲ୍ଟ ହୋଇଥାଏ। ଯଦି ପ୍ରାଇମେରୀ ଟିଚର ଜଣେ ନିଜ ଦରମା ନିଜର ପରିବାର ପ୍ରତିପୋଷଣ ପରେ ଯଦି କଣ୍ଟ୍ରାକ୍ଚୁଆଲ୍ ହୋଇଥିବ ତାହା ତ କଥା ସରିଲା, ସେ ଦେଇପାରିବ ନାହିଁ। ତ ନିଶ୍ଚିତ ଭାବରେ ଏତେ ସବୁ ସହଯୋଗ କଲାପରେ ବି ଆପ୍ରିସିଏସନ୍ ଗାର୍ଡିଆନ୍ଙ୍କର ପିଲାଙ୍କର ମିଳେନି, ତ ସେ ପରିସ୍ଥିତିରେ ଶିକ୍ଷକ ବହୁତ ଜାଗାରେ ବି ମଧ୍ୟାହ୍ନ ଭୋଜନ ବନ୍ଦ କରିଦିଅନ୍ତି। ଏବଂ କୋଠାଘର ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା, ଆପଣ ଦେଖିପାରୁଛନ୍ତି ନିର୍ମାଣ ପରେ ବି କାର୍ଯ୍ୟକ୍ଷମ ହେଉନି ଅଙ୍ଗନବାଡ଼ି କେନ୍ଦ୍ର, ତ ସବୁଆଡ଼େ ଅବହେଳାର ଚରମ ସୀମା ଦେଖିବାକୁ ମିଳୁଛି। ଏବଂ 27 ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଯାହା ଆମେ ଦେଖୁଥିଲେ, ଏବଂ ବିଧାୟକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ଯେଉଁ PTPIL ଫାଇଲ୍ ହୋଇଥିଲା ହାଇକୋର୍ଟରେ, ତାକୁ ହାଇକୋର୍ଟ ଗ୍ରହଣ କରିବାକୁ ମନା କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି, ବର୍ତ୍ତମାନ ପିଟିସନ୍ ଖାରଜ କରିଛନ୍ତି ହାଇକୋର୍ଟ, ଏଥିରେ କୌଣସି ହସ୍ତକ୍ଷେପ କରାଯିବ ନାହିଁ ବୋଲି ସେ କହିଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଗୋଟେ କଥା ମୁଁ ଆପଣ ଦେଖାଇଥିଲି, ବିଧାୟକଙ୍କ ସମ୍ପତ୍ତି ଯେତିକି ଅଛି ଏବଂ କେତେ ଜଣ ବର୍ତ୍ତମାନ ପାଉଛନ୍ତି, କେତେ ପେନ୍ସନ୍ ପାଉଛନ୍ତି, ଟୋଟାଲ୍ କେତେ ଏକ୍ସପେନ୍ସର ହେଉଛି ପ୍ରତି ଇୟର୍ ଦେଖାଇଥିଲି ଆପଣଙ୍କୁ। ଆଣ୍ଡ ନେକ୍ସଟ ଆପଣଙ୍କର ରହିଛି ଏକ୍ଜାମ୍ ଡିଟେଲ୍ସ, OAV ଏକ୍ଜାମ୍ ଡିଟେଲ୍ସ ପିଲାମାନଙ୍କର, ଯେଉଁଠି କ୍ଲାସ୍ 6 9-11 ପର୍ଯ୍ୟନ୍ତ, କ୍ଲାସ୍ 7, 8, 9 ଆପଣଙ୍କର 9-12 ପର୍ଯ୍ୟନ୍ତ ଏକ୍ଜାମ୍ କରାଯିବ 5-3-2023 ତାରିଖ ଦିନ, ତାପରେ 10 ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ ଆପଣଙ୍କର, ତେଣୁ ସେଇଥିପାଇଁ ଓଟେଡ଼ ଆପଣଙ୍କର ହୋଇପାରିଲାନି। ପଠାଣି ସାମନ୍ତ ଅଛି, ଦେନ୍ ଆପଣଙ୍କର OAVS ଅଛି ଏକ୍ଜାମ୍, ତାପରେ 5 ସରିଲା ପରେ 10 10th ଏକ୍ଜାମ୍ ଆରମ୍ଭ ହେବ, ତେଣୁ ଯାହା ହେବ ଏପ୍ରିଲରେ ଆପଣଙ୍କର। ଆଣ୍ଡ 5 ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଆପଣ ଯାହା ଦେଖିପାରୁଛନ୍ତି। ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ରହିଛି, ଇନଭାଇଟିଂ ଆପ୍ଲିକେସନ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସ୍ପନ୍ସର୍ଡ UPSC ସିଭିଲ୍ ସର୍ଭିସ୍ ପ୍ରୋଗ୍ରାମ। ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପ୍ଲାଏ ଡେଟ୍ ସରିଯାଉଛି, ମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ, ସେଥିପାଇଁ ଏଇଟା ଦେଖାଇଲି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ନୋଟିସ୍ ରିଗାର୍ଡିଂ କଣ୍ଡକ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ ଫର୍ ଦ ପୋଷ୍ଟ ଅଫ୍ ଜୁନିୟର ଷ୍ଟେନୋଗ୍ରାଫର, ତ ଜୁନିୟର ଟାଇପିଷ୍ଟ ଆଣ୍ଡ ଆପଣଙ୍କର ଜୁନିୟର
ଷ୍ଟୋର୍ କିପର୍ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ କରାଯିବ ପ୍ରିଲିମିନାରୀ 9/4/2023 ଆଣ୍ଡ ୱେମାର୍ଟ ସିଟ୍ ଥ୍ରୁ ୱେମାର୍ଟ ସିଟ୍ରେ କରାଯିବ, ଆପଣ ବର୍ତ୍ତମାନ ଏକ୍ଜାମ୍ ଦେଇପାରିବେ। ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଆପଣ ଦେଖିପାରିବେ 20/2023 ଚିଠି, ଯେଉଁଟାକି ମିଟିଂ ରିଗାର୍ଡିଂ ଦ ଷ୍ଟାଟସ୍ ଇସ୍ୟୁ ଷ୍ଟାଟସ୍ ଆଣ୍ଡ ଇସ୍ୟୁ ବ୍ଲକ୍ ଗ୍ରାଣ୍ଟ ଫ୍ୟାକଲ୍ଟି ଇନ୍ ଓଡ଼ିଶା। ତ ଏଇଟା ବି ଆପଣ ଦେଖିଦିଅନ୍ତୁ ଆପଣଙ୍କର ମାନେ ନିଶ୍ଚିତ ଭାବରେ 21/2/2023 ତାରିଖ ଦିନ ଏଇଟା ମିଟିଂ ଫିକ୍ସ କରାହେଇଛି, ଏ ବାବଦରେ ଆଲୋଚନା କରାଯିବ। 4:23 ସମୟରେ ଆଲୋଚନା କରାହେଇଛି, ଅଲରେଡ଼ି ଆଲୋଚନା କରାହେଇଛି, ଆର ନିର୍ଯାସ ବହୁତ ଶୀଘ୍ର ଆପଣଙ୍କ ବାହାରେ ପହଞ୍ଚିବ। ଆଣ୍ଡ ନିଶ୍ଚିତ ଭାବରେ ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ, ଏଜୁକେସନ୍ ଗୋଟେ ବି ଦିଆଯାଆନ୍ତୁ।